ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଆଜି କ୍ଲାଇମେଟ୍ ଅଫ୍ ଇଣ୍ଡିଆ ଉପରେ ଆଲୋଚନା କରିବା, ଯାହାକି ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରୋଜେକ୍ଟ ଉପରେ ସରି ଯାଇଥିଲା। ରିଜିନାଲ ଜୁଗ୍ରାଫି, ବର୍ତ୍ତମାନ କ୍ଲାଇମେଟ୍ ଉପରେ ଆମେ ଆଲୋଚନା କରିବା, ଏବଂ ତାପରେ ଆମେ ଭେଜିଟେସନ୍ ଏବଂ ପାୱାର ଇସ୍ୟୁ ଉପରେ ଯିବା, ଯେଉଁଟାକି OSSSC ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପ୍ଲିକେବଲ୍ ରହିବ, ଏଲିଜିବଲ୍ ରହିବ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ମୋତେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେବା ପାଇଁ, ଏବଂ ମୋତେ ଏନକରେଜ୍ କରିବେ। ନୂଆ ଚ୍ୟାନେଲ ଜମା ବି ଭାବିବେନି ଯେ ନୂଆ ଚ୍ୟାନେଲ ଅଛି, ଭିଡ଼ିଓ ଆସିବ କି ନାହିଁ, ଭିଡ଼ିଓ ଭଲ ହେବ କି ନାହିଁ। ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ ହେବ, ଭିଡ଼ିଓ ଆପଣଙ୍କ ଡେ ବାଇ ଡେ ଇମ୍ପ୍ରୁଭ୍ ହେବ। ଯେଉଁ ସିରିଜ ଚାଲିଛି ବର୍ତ୍ତମାନ ପାଇଁ ଅନଲାଇନ୍ ଶିଖର, ତା ସହିତ ଆପଣ ପାର୍ଟିସିପେସନ୍ କରନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ନିଶ୍ଚିତ ଭାବରେ ଇନଫର୍ମ ରହିବ। କାହିଁକି ନା ଏଥିରେ ମୁଁ ଆପଣଙ୍କୁ ୱାନ୍ଲାଇନ୍ ଜିକେ କହିବା ସହିତ ଏକ୍ସଟ୍ରା ଏକ୍ସଟ୍ରା ବେନିଫିସିଆଲ ଡାଟା ବି ମଧ୍ୟ ଆପଣଙ୍କୁ ଦେଉଛି, ଏବଂ ଟ୍ରିକ୍ ଯଦି ଆପ୍ଲିକେବୁଲ୍ ହେଉଛି, ଆଭେଲେବୁଲ୍ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ଟ୍ରିକ୍ ମଧ୍ୟ ଦେଉଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଯେ ଫାର୍ଷ୍ଟ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି ଦ କ୍ଲାଇମ ଅଫ୍ ଇଣ୍ଡିଆ ଇଜ୍, ଭାରତର କ୍ଲାଇମେଟ୍ କିପରି, ଦ୍ୟାଟ୍ ଇଜ୍ ଟ୍ରପିକାଲ ରହୁଛି, ମନସୁନ ରହୁଛି। ଓକେ, ମନସୁନ ଆସୁ, ଆପଣ ଜାଣନ୍ତି ସାଉଥ ୱେଷ୍ଟ ମନସୁନ ଆସିଥାଏ, ଏବଂ ଟ୍ରପିକାଲ କାହିଁକି ନା ଆମର ଯୋଉ ଭାରତର ଯୋଉ ଯୋଉ ଅବସ୍ଥିତି ରହିଛି ପୃଥିବୀରେ, ଦ୍ୟାଟ ଇଜ୍ ତାର ଯୋଉ ମୌସୁମୀ ବାୟୁ ବା ତାର ଯୋଉ ବାୟୁମଣ୍ଡଳ ରହିଛି, କ୍ଲାଇମେଟ୍ ରହିଛି, ଟ୍ରପିକାଲ ଟ୍ରପିକ ଅଫ୍ କାପ୍ରିକ ବା ଟ୍ରପିକ ଅଫ୍ କ୍ୟାନ୍ସର ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ। ଓକେ, ତେଣୁ ଟ୍ରପିକାଲ ମନସୁନ ଆମେ କହିପାରିବା, ଏବଂ ଯଦି ଟ୍ରପିକ ଅଫ୍ କ୍ୟାନ୍ସର ଆମର ଭାରତ ମଧ୍ୟ ଦେଇକି ମଧ୍ୟ ପ୍ରବେଶ କରିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦ କ୍ଲାଇମେଟ୍ ଅଫ୍ ଇଣ୍ଡିଆ ମେନଲି ଟ୍ରପିକାଲ, ବିକଜ କ୍ଲାଇମେଟ୍ ଅଫ୍ ଇଣ୍ଡିଆ କାହିଁକି ଟ୍ରପିକାଲ, କାରଣ ଅଫ୍ ଦ ଲୋକେସନ ଅଫ୍ ଦ ହିମାଳୟ ଇନ୍ ଦ ନର୍ଥ, ନର୍ଥରେ ରହୁଛି କ'ଣ, ହିମାଳୟ ରହୁଛି, ତେଣୁ କ୍ଲାଇମେଟ୍ ଇଜ୍ ମେନଲି ଟ୍ରପିକାଲ ବୋଲି ହୋଇଥାଏ। ଓକେ, କେଉଁ ଷ୍ଟେଟ, ଇନ୍ ହୁଇ ଷ୍ଟେଟ୍ ଦ ମନସୁନ୍ ଏରାଇଭ୍ ଫାର୍ଷ୍ଟ, ପ୍ରଥମେ କେଉଁ ରାଜ୍ୟରେ ଭାରତରେ ମନସୁନ୍ ପ୍ରଥମେ ପହଞ୍ଚେ, ଦ୍ୟାଟ ଇଜ୍ ଇନ୍ କେରଳ, କେରଳରେ ହିଁ ପହଞ୍ଚିଥାଏ। ମନସୁନ୍ ଦ୍ୟାଟ୍ ଆସୋସିଏଟ୍ ୱିଥ୍ ଦ ୱାର୍ଡ, ହ୍ୱାଟ୍ ଇଜ୍ ମନସୁନ୍ର ଅର୍ଥ କ'ଣ ବା ମନସୁନ୍ କ'ଣ, ଦ୍ୟାଟ ଇଜ୍ ଭେରିଏସନ୍ ଅଫ୍ ସିଜିନ୍, ସିଜିନ୍ର ଭିନ୍ନତା। ଓକେ, ସିଜିନ୍ର ଭିନ୍ନତା ଆମେ କୁହନ୍ତି ମନସୁନ୍। ମନସୁନ୍ ଇଜ୍ କଜ୍ଡ ବାଇ, ମନସୁନ୍ କାହା କାହାର କାରଣ ହୋଇଥାଏ, ମନସୁନ୍ ହେଉଛି ସିଜନାଲ ରିଭର୍ସାଲ ୱିଣ୍ଡ, ସିଜନାଲ ରିଭର୍ସାଲ ୱିଣ୍ଡ ପାଇଁ ମନସୁନ୍ ଆସିଥାଏ। ହୁଇଜ୍ ମନସୁନ୍ ସେଣ୍ଟର ଦ ଇଣ୍ଡିଆନ ସବ୍ କଣ୍ଟିନେଣ୍ଟ ଏଣ୍ଡ ବ୍ଲୋଜ୍ ଫ୍ରମ୍ ଦ ବେ ଅଫ୍ ବେଙ୍ଗଲ ଏଣ୍ଡ ଦ ଆରବିଆନ୍ ସି। କେଉଁ ମନସୁନ୍ ଯେଉଁଟାକି ଇଣ୍ଡିଆନ ସବ୍ କଣ୍ଟିନେଣ୍ଟରେ ଏଣ୍ଟ୍ରି କରିଥାଏ, ଏବଂ ତା ବହିଥାଏ ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ୍ ସି। ଓକେ, ଦ୍ୟାଟ ଇଜ୍ ସାଉଥ୍ ୱେଷ୍ଟ ମନସୁନ୍, ସାଉଥ୍ ୱେଷ୍ଟ ମନସୁନ୍ରେ ହିଁ ଏଇଟା ଆପଣଙ୍କର ହୋଇଥାଏ, ସବ୍ କଣ୍ଟିନେଣ୍ଟରେ ଏଇଟା ଆପଣଙ୍କର ଏଣ୍ଟ୍ରି କରିଥାଏ। ହୁଇଚ୍ ଜୁନ୍ ଡଜ୍ ନଟ୍ ହାଭ୍ ଦ ମିଡ୍ ଡେ ସନ୍ ଭର୍ଟିକାଲି ଓଭରହେଡ୍ ଡ୍ୟୁରିଂ ଏନି ପାର୍ଟ ଅଫ୍ ଦ ଇୟର୍। ଓକେ, କେଉଁ କେଉଁ ଜୁନ୍ରେ ଆପଣଙ୍କର ମିଡ୍ ଡେ ସନ୍ ଭର୍ଟିକାଲି ଓଭରହେଡ୍ ନଥାଏ, ଦ୍ୟାଟ ଇଜ୍ ଇନ୍ ନର୍ଦର୍ନ ଜୁନ୍। ନର୍ଦର୍ନ ଜୁନ୍ ଯେହେତୁ ଆମେ ଭାରତରେ ଆମର କହୁଥିଲେ ରହୁଛି ନର୍ଦର୍ନ ଜୁନ୍ ରହୁଛି ନର୍ଦର୍ନ ଏଣ୍ଡ ଇଷ୍ଟର୍ନ। ଓକେ, ହୁଇଚ୍ ଏରିଆ ଏକ୍ସପିରିଏନ୍ସ ମାରିଟାଇମ୍ କ୍ଲାଇମେଟ୍, ମାରିଟାଇମ୍ କ୍ଲାଇମେଟ୍ର ଏକ୍ସପିରିଏନ୍ସ କିଏ କରିଥାଏ, ଦ୍ୟାଟ ଇଜ୍ ନିୟର୍ ଟୁ ଦ ସି ଏରିଆ, ଯେଉଁମାନେ କି ସମୁଦ୍ର କୂଳ ରୁହନ୍ତି ବା ସମୁଦ୍ର କୂଳ ପାଖଆଖ ଅଞ୍ଚଳ, ଦ୍ୟାଟ ଇଜ୍ ମାରିଟାଇମ୍ କ୍ଲାଇମେଟ୍ର ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି। କଣ୍ଟିନେଣ୍ଟାଲ କ୍ଲାଇମେଟ୍ କେଉଁମାନେ ଏକ୍ସପ୍ରେସ୍ କରନ୍ତି, ଯେଉଁଗୁଡ଼ାକ ସମୁଦ୍ର ଠାରୁ ବହୁତ ଦୂର ଥାଏ, ସେମାନେ କଣ୍ଟିନେଣ୍ଟାଲ କ୍ଲାଇମେଟ୍କୁ ଏକ୍ସପ୍ରେସ୍ କରିଥାନ୍ତି। କେଉଁ ରିଜିଅନରେ ଇଣ୍ଡିଆର ୱିଣ୍ଟର ସିଜିନ୍ ହ୍ୟୁମିଡ୍ ଏବଂ ୱେଟ୍ ହୋଇଥାଏ? ଓକେ, ହ୍ୟୁମିଡ୍ ଥାଏ ଏବଂ ୱେଟ୍ ଥାଏ କେଉଁ ଏରିଆରେ ୱିଣ୍ଟର ସିଜିନ୍, କିନ୍ତୁ ସମର ସିଜିନ୍ରେ ସର୍ଟେଷ୍ଟ ହୋଇଥାଏ, ଦ୍ୟାଟ ଇଜ୍ ନର୍ଥ ଇଷ୍ଟ ରିଜିଅନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ସେଭେନ୍ ସିଷ୍ଟର୍ ରହିଲେ। ଓକେ, ସେଭେନ୍ ସିଷ୍ଟର୍ ରହିଲେ ସେଇ ଏରିଆଟା ଆପଣଙ୍କର କ'ଣ ହୋଇଥାଏ, ସେ ୱିଣ୍ଟର ସିଜିନ୍ଟା ହ୍ୟୁମିଡ୍ ଏବଂ ୱେଟ୍ ଥାଏ, ଏବଂ ସମର ସିଜିନ୍ରେ ଆପଣଙ୍କର ସର୍ଟେଷ୍ଟ ଥାଏ। କେଉଁ ଷ୍ଟେଟ୍ ରିସିଭ୍ କରେ ରେନ୍ଫଲ ଫ୍ରମ୍ ନର୍ଥ ଇଷ୍ଟ ମନସୁନ୍, ନର୍ଥ ଇଷ୍ଟ ମନସୁନ୍ କେଉଁ କେଉଁ ଷ୍ଟେଟ୍ ରିସିଭ୍ କରେ, ଦ୍ୟାଟ ଇଜ୍ ଇନ୍ ତାମିଲନାଡ଼ୁ। ମୁଁ ଆପଣଙ୍କୁ ଅଲରେଡି କହିସାରିଛି ପୂର୍ବ ଭିଡ଼ିଓ ଗୁଡ଼ିକରେ। ଆଡଭର୍ସ ଅଫ୍ ଇଫେକ୍ଟ ଅଫ୍ ଇଣ୍ଡିଆନ ମନସୁନ୍, ଇଣ୍ଡିଆନ ମନସୁନ୍ ଦ୍ୱାରା ଆଡଭର୍ସ ଇଫେକ୍ଟ କେଉଁ କାହାକୁ କନସିଡର କରାଯାଏ, ଦ୍ୟାଟ ଇଜ୍ ଏଲନିନୋ, ଏଲନିନୋ ହେଉଛି ୱାଟର କରେଣ୍ଟ। ଓକେ, ହ୍ୱାଟ ଇଜ୍ ଏଲନିନୋ, ଏ ୱାର୍ମ କରେଣ୍ଟ ଇନ୍ ଦ ପାସିଫିକ ଓସିନ୍, ଅର୍ଥାତ୍ ଓସିନ୍ର ଆମେ କହିପାରିବା ଏଲନିନୋ ଗୋଟେ କ'ଣ ହେଉଛି, ଓସିନିକ ଓସିନିକ କରେଣ୍ଟ, ଓସିନିକ କରେଣ୍ଟ ଦ୍ୱାରା ଏଇଟା ପ୍ରଭାବିତ ବେଶୀ ହୋଇଥାଏ। ଓକେ, ଫ୍ଲୋଇଂ ନିୟର ଦ କୋଷ୍ଟ ଅଫ୍ ପେରୁ, କୋଷ୍ଟ ଅଫ୍ ପେରୁରେ ଏଇଟା ପ୍ରଭାବିତ ହୋଇଥାଏ ୱାର୍ମ କରେଣ୍ଟ, ଏଇଟା ଆପଣଙ୍କର ଏଲନିନୋଟା, ଯେଉଁଟାକି ପାସିଫିକ ଓସିନରେ ଥାଏ। ହେଲା କି, ପାସିଫିକ ଓସିନ କଥା ପକାଇ ଦେଇପାରେ, ଆପଣଙ୍କର ଏଲନିନୋ କଥା ପକାଇ ଦେଇପାରେ, ଏଲନିନୋ ଏଲନିନୋ କି ପ୍ରକାର କରେଣ୍ଟ, ଦ୍ୟାଟ ଇଜ୍ ୱାର୍ମ କରେଣ୍ଟ, ଏଲନିନୋ କେଉଁ ଓସିନରେ ଦେଖାଯାଏ, ଦ୍ୟାଟ ଇଜ୍ ପାସିଫିକ ଓସିନରେ ଦେଖାଯାଏ। କେଉଁ କୋଷ୍ଟରେ କରା କେଉଁ କୋଷ୍ଟରେ ପ୍ରଭାବିତ ହୋଇଥାଏ, ସାଧାରଣତଃ ପେରୁ କୋଷ୍ଟରେ ପ୍ରଭାବିତ ହୋଇଥାଏ। ହ୍ୱାଟ ଇଜ୍ ଲା ନିନୋ, ଏଲନିନୋ ତ ଆମେ ଜାଣିଲେ, ଲା ନିନୋ କ'ଣ, ଇଟ୍ ଇଜ୍ କୁଲିଂ ଅଫ୍ ୱାଟର ଇନ୍ ଦ ପାସିଫିକ ଓସିନ, ଏଲନିନୋ ଏଟା ହେଉଛି ୱାର୍ମ କରେଣ୍ଟ, ଏଟା ହେଉଛି କୁଲ୍ କରେଣ୍ଟ। ଓକେ, ଏଟା ହେଉଛି ୱାର୍ମ ୱାର୍ମ କରେଣ୍ଟ ଏଟା ଆପଣଙ୍କର, ଏଟା କିନ୍ତୁ ଲା ନିନୋଟା ହେଉଛି କ'ଣ, କୁଲ୍ କରେଣ୍ଟ, ଲା ରହୁଛି, ଏଲ୍ ରହୁଛି, ସେଥିପାଇଁ କୁଲ୍ର ବି ଏଲ୍ ରହୁଛି। ହୁଇଚ୍ ଡିପାର୍ଟମେଣ୍ଟ ହାଜ୍ ରେକଗ୍ନାଇଜ୍ ଦ ଫୋର୍ ଡିଷ୍ଟ୍ରିକ୍ଟ ସିଜିନ୍ସ, ଚାରୋଟି ଡିଷ୍ଟ୍ରିକ୍ଟ ସିଜିନ୍ସ କିଏ କେଉଁ ଡିପାର୍ଟମେଣ୍ଟ ରେକଗ୍ନାଇଜ୍ କରିଛି, ଦ୍ୟାଟ ଇଜ୍ IMD, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କୁହାଯାଉଛି। ପ୍ରଥମ ଦ ଫୋର୍ ଡିଷ୍ଟିଙ୍କ୍ଟ ସିଜିନ୍ସ ଆର୍, ଡିଷ୍ଟିଙ୍କ୍ଟ ସିଜିନ୍ସ କ'ଣ ଚାରିଟା ଯାକ, ଦ୍ୟାଟ ଇଜ୍ ୱିଣ୍ଟର ସିଜିନ୍, ସମର ସିଜିନ୍, ରେନି ସିଜିନ୍, ରିଟ୍ରିଟିଂ ମନସୁନ୍ ଏଣ୍ଡ ଅର୍ କୁଲ୍ ସିଜିନ୍, ଯେଉଁଟାକୁ କୁହାଯାଉଛି। ଦ ଇଣ୍ଟରରିଲେସନ୍ ଇଣ୍ଟରରିଲେସନ୍ ଅଫ୍ ହାଇ ଏଣ୍ଡ ଲୋ ପ୍ରେସର, ଯେଉଁ ହାଇ ଏବଂ ଲୋ ପ୍ରେସର ଭିତରେ ଇଣ୍ଟରରିଲେସନ୍ ଥାଏ ପାସିଫିକ୍ ଏଣ୍ଡ ଇଣ୍ଡିଆନ ଓସିନ୍ରେ, ତାକୁ କ'ଣ କୁହନ୍ତି, ଦ୍ୟାଟ ଇଜ୍ ସାଉଦର୍ନ ଓସିଲେସନ୍, ସାଉଦର୍ନ ଓସିଲେସନ୍ କୁହାଯାଉଛି। ଯେତେବେଳେ ତାଙ୍କ ଭିତରେ ଯେଉଁ ସମ୍ବନ୍ଧ ଥାଏ ହାଇ ଏବଂ ଲୋ ପ୍ରେସର ଭିତରେ, ଯେଉଁଠି ପାସିଫିକ ଓସିଆନ୍ ଏବଂ ଇଣ୍ଡିଆନ ଓସିଆନ୍, ଦ୍ୟାଟ ଇଜ୍ କ'ଣ କୁହାଯାଉଛି ନା ସାଉଦର୍ନ ଓସିଲେସନ୍।
କେଉଁ କ୍ଲାଇମେଟ୍ ରିଜିଅନ ହରିୟାଣା ଏବଂ ପଞ୍ଜାବ ଇନକ୍ଲୁଡ ହୋଇଥାଏ, ଦ୍ୟାଟ ଇଜ ଷ୍ଟେପି। ଷ୍ଟେପିରେ କ୍ଲାଇମେଟ୍ ରିଜିଅନରେ ହରିୟାଣା ଏବଂ ପଞ୍ଜାବ ଇନକ୍ଲୁଡ ଅଛି। ହୁଏନ ତ କେବେ ଟେମ୍ପରେଚର ହାଏଷ୍ଟ ହୋଇଥାଏ ସାଉଦର୍ନ ଇନ ସାଉଦର୍ନ ଇନ ସାଉଦର୍ନ ଇନ ଇଣ୍ଡିଆ, ଇଣ୍ଡିଆରେ କେବେ ଟେମ୍ପରେଚର ହାଏଷ୍ଟ ହୋଇଥାଏ, ଦ୍ୟାଟ ଇଜ ଇନ ଏପ୍ରିଲ। କେବେ ହାଏଷ୍ଟ ହୋଇଥାଏ ନର୍ଦର୍ନ ଇଣ୍ଡିଆରେ ଟେମ୍ପରେଚର, ଦ୍ୟାଟ ଇଜ ମେ ଆଣ୍ଡ ଜୁନରେ ହୋଇଥାଏ। କେଉଁ ପ୍ଲେସରେ ଲୋଏଷ୍ଟ ରେନଫଲ ଦେଖାଯାଏ ଭାରତରେ, ଦ୍ୟାଟ ଇଜ ଲେହ। ଲେହରେ ଆପଣଙ୍କର ଲୋଏଷ୍ଟ ରେନଫଲ ଦେଖାଯାଏ, ଦ୍ୟାଟ ଇଜ କୋଲ୍ଡ ଡେଜର୍ଟ। ଓକେ, କୋଲ୍ଡ ଡେଜର୍ଟ କୁହାଯାଉଛି ଲେହର। ହୁଇଚ୍ ଇଜ ଦ ରେନେଷ୍ଟ ରିଜିଅନ ଇନ୍ ଇଣ୍ଡିଆ, ରେନେଷ୍ଟ ଅଧିକ ବର୍ଷା କେଉଁଠି ହୋଇଥାଏ ନା, ୱେଷ୍ଟ କୋଷ୍ଟ ରିଜିଅନ ଅଫ ମାଲାବାର, ୱେଷ୍ଟ କୋଷ୍ଟ ଅଫ ରିଜିଅନ ମାଲାବାରରେ ବେଶୀ ବର୍ଷା ହୋଇଥାଏ, ରେନେଷ୍ଟ ଅର୍ଥାତ ସେହି ଅଞ୍ଚଳରେ ବେଶୀ ବୃଷ୍ଟିପାତ ହୋଇଥାଏ। ନର୍ଥ ୱେଷ୍ଟର ଅଲ୍ ଅଫ୍ କାଳବୈଶାଖୀ ଗିଭ୍ ରେନ୍ଫଲ ଟୁ, ନର୍ଥ ୱେଷ୍ଟର ଯେଉଁଟାକି ଆମେ କାଳବୈଶାଖୀ ବୋଲି କହିଥାନ୍ତି, କେଉଁଠି ବର୍ଷା ଦେଇଥାଏ, ସାଧାରଣତଃ ୱେଷ୍ଟ ବେଙ୍ଗଲରେ ବର୍ଷା ଦେଇଥାଏ ଏବଂ ପ୍ରବଳ ଜୋରରେ ପବନ ମଧ୍ୟ ବୋହିଥାଏ। ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଦ କଣ୍ଟ୍ରି ଏକ୍ସପିରିଏନ୍ସ ହଟ୍ ଡ୍ରାଏ ୱିଣ୍ଡସ ଇଜ୍ କଲ୍ଡ, ଯେଉଁ ଉତ୍ତର ପଶ୍ଚିମ ଭାରତରେ ଏକ ପ୍ରକାରର ଗରମ ଏବଂ ଶୁଖିଲା ପବନ ବୋହିଥାଏ, ତାକୁ କ'ଣ କହିଥାଏ ନା, ଲୁ କୁହନ୍ତି। ସାଧାରଣତଃ ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଏହି ପବନ ବୋହିଥାଏ। ଦ ଏରାଇଭାଲ ଅଫ୍ ମନସୁନ୍ ଇନ୍ ତ୍ରିଭେନ୍ଦ୍ରମ, ତ୍ରିଭେନ୍ଦ୍ରମ ଯେଉଁଟା ହେଉଛି ଆପଣଙ୍କର ତିରୁଚିରାପଲ୍ଲୀ, ଯେଉଁଟାକି ଆପଣଙ୍କର କେରଳରେ ରହୁଛି, ସେ କେରଳରେ କେବେ ଆପଣଙ୍କର ଏରାଇଭାଲ କରିଥାଏ, ଯେଉଁ ଆପ୍ରୋକ୍ସିମେଟ୍ ଟାଇମ୍ ହେଉଛି 1 ଜୁନ୍ରେ ସେ ଏରାଇଭାଲ କରିଥାଏ। ମନସୁନ ହାଇଦ୍ରାବାଦରେ କେବେ ଆରାଇଭାଲ କରେ, ଦ୍ୟାଟ ଇଜ 5 ଜୁନ୍ରେ। ଭୁବନେଶ୍ୱରରେ ଆମେ ଯଦି କହିବା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ, କାହିଁକି ନା ଓଡ଼ିଶା କଥା କହିଛି, ଭୁବନେଶ୍ୱରରେ 10 ଜୁନ୍ରେ ଏଣ୍ଟ୍ରି କରେ, ଅପ୍ରିଲ ଫାର୍ଷ୍ଟ କରାହଉଛି। ଓକେ, ମନସୁନ ଭୋପାଳରେ କେବେ ସେ ଏଣ୍ଟ୍ରି କରେ, ଦ୍ୟାଟ ଇଜ 15 ଜୁନ୍ରେ। ଯଦି ଆମେ କହିପାରିବା ନେକ୍ସଟ କ୍ୱେଶ୍ଚନ ଯେଉଁ ରହିଛି, ଡେଲି ୱେଦର ମ୍ୟାପ୍ ସୁଇଙ୍ଗ ଆଇସୋବାର୍ସ ଇନ୍ ଏକ୍ସାମ୍ପଲ ଅଫ୍, ଆଇସୋବାର୍ କହିଲେ ଓକେ ଆଇସୋବାର୍ ଦ୍ୟାଟ ଇଜ ପ୍ରେସର। ଓକେ, ପ୍ରେସରର ତାହେଲେ ଆମେ କ'ଣ କହୁଛନ୍ତି, ମେଜରମେଣ୍ଟ ଅଫ୍ ପ୍ରେସରକୁ ଆମେ କ'ଣ ଆଇସୋବାର୍ରେ କରାଯାଏ, ଦ୍ୟାଟ ଇଜ ହେଉଛି କ'ଣ, କ୍ରୁପଲେଥ ମ୍ୟାପ। କ୍ରୁପଲେଥ ମ୍ୟାପ ଡକ୍ଟର ତ୍ରିୱାର୍ଥାସ କ୍ଲାସିଫିକେସନ ଡିଭାଇଡ୍ସ ଇଣ୍ଡିଆ ଇଣ୍ଟୁ 4 ମେଜର ରିଜିଅନ୍ସ, ହ୍ୱାଟ ଆର ଦାର, ଦ୍ୟାଟ ଇଜ ଏ ବି ସି ଆଣ୍ଡ ଏଚ୍ ଟାଇପ। ଏ ବି ସି ଆଣ୍ଡ ଏଚ୍ ଟାଇପ କିଏ ଡିଭାଇଡ୍ କରୁଛନ୍ତି, ଡକ୍ଟର ତ୍ରିୱାର୍ଥାସ କ୍ଲାସିଫିକେସନ କେତେବେଳେ ବିଭକ୍ତ କରୁଛନ୍ତି, 4 ଭାଗରେ। ଓକେ, 4 ଭାଗରେ। କେଉଁ କ୍ଲାଇମେଟ୍ ଇନକ୍ଲୁଡ କରୁଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ରିଜିଅନ ଏବଂ ପାର୍ଟସ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆକୁ, ଦ୍ୟାଟ ଇଜ ଟ୍ରପିକାଲ ରେନ୍ ଫରେଷ୍ଟ କ୍ଲାଇମେଟ। ଟ୍ରପିକାଲ ରେନ୍ ଫରେଷ୍ଟ ୱେଷ୍ଟର୍ଣ୍ଣ କୋଷ୍ଟାଲ ରିଜିଅନ ଏବଂ ନର୍ଥ ଇଷ୍ଟ ଇଣ୍ଡିଆ, କାହିଁକି ନା ଏଠି ବେଶୀ ବୃଷ୍ଟିପାତ ହୋଇଥାଏ ଏବଂ ଏଠି ଯେଉଁ ଫ୍ଲୋରା ଏବଂ ଫ୍ଲୋନା ରହିଛି, ଯେଉଁଟାକି ରେନ୍ ଫରେଷ୍ଟ ଏରିଆରେ ଦେଖାଯାଏ, ସେଇ ଫ୍ଲୋରା ଏଣ୍ଡ ଫନା ଏଠି ଆପଣଙ୍କର ଦେଖାଯାଉଛି। ଓକେ, ଯେଉଁ ଏରିଆ ହୋଇଥାଏ ଆନୁଆଲ ରେନ୍ଫଲ ଲେସ୍ ଦେନ୍ 50 ସେଣ୍ଟିମିଟର, କେଉଁଠି କେଉଁଠି ବାର୍ଷିକ କମ୍ ବୃଷ୍ଟିପାତ ହୋଇଥାଏ ସେ ଏରିଆ କେଉଁଠି ନା, ଏଠି କାଶ୍ମୀର ଲେହ ଏବଂ ରାଜସ୍ଥାନ ୱେଷ୍ଟର୍ଣ୍ଣ, ଯେଉଁଟାକି ଆପଣଙ୍କର ଥର୍ ଭୂମି ଅଛି, ଜୟସାଲମାର ଏରିଆ ଆପଣଙ୍କର। ଓକେ, ଜୟସାଲମାର ଏରିଆ ଆନୁଆଲ ରେନ୍ଫଲ ଏକ୍ସପିରିଏନ୍ସ ରାୟଲସୀମା ଇଜ୍ ଆବାଉଟ 60 ସେଣ୍ଟିମିଟର, କମ୍ ବୃଷ୍ଟିପାତ ହୋଇଥାଏ ରାୟଲସୀମାରେ। ଓକେ, ସେଥିପାଇଁ ସେଠି ଜଳସେଚନ ବ୍ୟବସ୍ଥା କରାଯାଇଛି। ଆନୁଆଲ ରେନ୍ଫଲ ଉଭର 50 ସେଣ୍ଟିମିଟର ଅଧିକା ହୋଇଥାଏ ଗୋଟେ ବର୍ଷରେ, ଦ୍ୟାଟ ଇଜ୍ ଗୁଜରାଟରେ ହୋଇଥାଏ, ମହାରାଷ୍ଟ୍ର, ୱେଷ୍ଟର୍ଣ୍ଣ ଏମ୍ପି, ଆନ୍ଧ୍ରପ୍ରଦେଶ, ଇଷ୍ଟର୍ଣ୍ଣ ରାଜସ୍ଥାନ। ଓକେ, କେଉଁଠି ଯେଉଁ କେଉଁଠାରେ ଉଭର 100 ସେଣ୍ଟିମିଟର ଅଧିକା ବର୍ଷା ହୋଇଥାଏ ଗୋଟେ ବର୍ଷରେ, ଦ୍ୟାଟ ଇଜ୍ ୱେଷ୍ଟର୍ଣ୍ଣ ଘାଟରେ ହୋଇଥାଏ, ମେଜର ପାର୍ଟ ଅଫ୍ ନର୍ଦର୍ନ ପ୍ଲେନ୍ରେ ହୋଇଥାଏ, ନର୍ଦର୍ନ ଇଣ୍ଡିଆ। ଓକେ, ଉତ୍ତରପ୍ରଦେଶ ଆପଣଙ୍କର ବିହାର ସେ ଲଗେଇକି, ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଆପଣଙ୍କର 100 ସେଣ୍ଟିମିଟର ଅଧିକା ବୃଷ୍ଟିପାତ ହୋଇଥାଏ ବାର୍ଷିକ। ଆନୁଆଲ ରେନ୍ଫଲ ଉଭର 2 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହୋଇଥାଏ ବାର୍ଷିକ, ଦ୍ୟାଟ ଇଜ୍ ସବୁ ଆପଣଙ୍କର 7 ସିଷ୍ଟର ଏରିଆ ରହିବ, ନର୍ଥ ଇଷ୍ଟ ଇଣ୍ଡିଆ, ଦ୍ୟାଟ ଇଜ୍ ଆସାମ, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ଅରୁଣାଚଳ ପ୍ରଦେଶ, ସିକିମ, ମଣିପୁର କିଛି ଅଂଶ, ୱେଷ୍ଟ ବେଙ୍ଗଲ, ୱେଷ୍ଟର୍ଣ୍ଣ କୋଷ୍ଟ ଫ୍ରମ୍ ଥିରୁବନନ୍ତପୁରମ୍ ଟୁ ମୁମ୍ବାଇ। ଓକେ, ସେଇପଟେ ଆପଣଙ୍କର କ'ଣ ହୋଇଥାଏ ନା 2 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହୋଇଥାଏ। କେଉଁ ପାର୍ଟ ରହିଛି ଖାସି ଏବଂ ଜୟନ୍ତୀ ଆଇଲ, ଯେଉଁଟାକି ଆନୁଆଲ ରେନ୍ଫଲ କେତେ ହୋଇଥାଏ, ଓକେ ଗୋଟେ କିଛି ନିର୍ଦ୍ଦିଷ୍ଟ ଅଂଶ, ଯେଉଁଟାକି ଖାସି ଏବଂ ଜୟନ୍ତୀ ଆଇଲ ଆନୁଆଲ ରେନ୍ଫଲ କେତେ ହୋଇଥାଏ, ଦ୍ୟାଟ ଇଜ 1000 ସେଣ୍ଟିମିଟର ଅଧିକା। ଓକେ, 1000 ସେଣ୍ଟିମିଟର ଅଧିକା ବର୍ଷା ହୋଇଥାଏ। ଦ ଏରିଆ ହୁଇଥାଏ ଆନୁଆଲ ରେନ୍ଫଲ ଉଭର ଦ 1050 ସେଣ୍ଟିମିଟର ଅଧିକା ବର୍ଷିପାତ ହୋଇଥାଏ, ଦ୍ୟାଟ ଇଜ ମେଘାଳୟ ହୋଇଥାଏ, ମେଘାଳୟର ଅଧିକ ବୃଷ୍ଟିପାତ ହୋଇଥାଏ। କେଉଁ ପ୍ଲେସ୍ ହାଜ୍ ଦ ହାଏଷ୍ଟ ରେନ୍ଫଲ ଇନ୍ ଇଣ୍ଡିଆ, ହାଏଷ୍ଟ ରେନ୍ଫଲ ଇଣ୍ଡିଆରେ କେଉଁ ଜାଗାରେ ହୋଇଥାଏ, ଦ୍ୟାଟ ଇଜ ମିଆସେନରମ, ମିଆସେନରମ ମାନେ ଚେରାପୁଞ୍ଜି, ଚେରାପୁଞ୍ଜି ଆପଣଙ୍କର ମେଘାଳୟ ରହିଲା, ହେଲା, ମିଆସେନରମ ବି ସେଇ ଆପଣଙ୍କର ମେଘାଳୟ ରହୁଛି। ଓକେ, କେଉଁଠି ହେଉଛି ସବୁଠାରୁ ୱେଟେଷ୍ଟ ପ୍ଲେସ୍ କୁହାଯାଉଛି ଭାରତର, ଦ୍ୟାଟ ଇଜ ମାଶ୍ରମ, ମିଆଶ୍ରମ। ଓକେ, ମିଆଶ୍ରମ। ଓକେ, ଦ୍ୟାଟ ଇଜ ଫରେଷ୍ଟ ଆଣ୍ଡ ନ୍ୟାଚୁରାଲ ଭେଜିଟେସନ ଆମେ ନେକ୍ସଟ ଭିଡିଓରେ ଦେଖିବା। ଆଶା କରି ଭିଡିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ ଏବଂ ହେଲ୍ପଫୁଲ। ନିଶ୍ଚିତ ଭାବରେ ଭିଡିଓଟିକୁ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଶ୍ଚିତ ଭାବରେ ପସନ୍ଦ ଆସିଲେ ଭିଡିଓ ଲାଇକ୍ କରିବା ସହିତ, ଯଦି ବି କିଛି ଆପଣଙ୍କର ଫିଡ଼ବ୍ୟାକ୍ ଥାଏ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ମୁଁ ପ୍ରତ୍ୟେକ କମେଣ୍ଟ ପଢ଼ିଥାଏ ଏବଂ ତାର ସିଚୁଏସନ୍ ତାର ମଧ୍ୟ ତାକୁ କାର୍ଯ୍ୟକାରୀ ମଧ୍ୟ କରାଇଥାଏ। ଓକେ, ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ହାଭ୍ ଏ ନାଇସ୍ ଡେ।